ଭାରତର କଳାଜିରା ଚାଉଳ ଏବେ ବିକ୍ରି ହେଉଛି ଆମାଜନରେ, ଆକର୍ଷଣୀୟ ପ୍ୟାକ୍ରେ ଉପଲବ୍ଧ ହେଉଛି। ଔଷଧୀୟ ମୂଲ୍ୟ ଓ ସ୍ୱାଦ ପାଇଁ ବଜାରରେ ରହିଛି ଏହାର ଚାହିଦା, କିନ୍ତୁ ବହୁତ ଅଳ୍ପ ଜମିରେ ଚାଷ ହେଉଥିବାରୁ ପୂରଣ କରିପାରୁନି ଖାଉଟିଙ୍କ ଆବଶ୍ୟକତା। ଅଧିକ ଅମଳ ପାଇଁ ପ୍ରୟାସ ଆରମ୍ଭ ହେଉଥିବା ବେଳେ ଚାଷୀଙ୍କଠାରୁ ଉଚିତ ଦାମରେ ଧାନ କିଣିଆଣି ଚାଉଳ ଉତ୍ପାଦନ ସହିତ ପ୍ୟାକିଂ କରି ବଜାର ପ୍ରବେଶ କରାଇଛି କୋରାପୁଟ ବ୍ଲକ ମାଛରା ଗାଁର ସାବରୀ ଉତ୍ପାଦକ ଦଳ। ପୂର୍ବରୁ କଳାଜିରା ଚାଉଳର କେଜି ପ୍ରତି ମୂଲ୍ୟ 60 ଟଙ୍କା ଥିବାବେଳେ ଏବେ ଏହା କେଜି ପ୍ରତି 120 ଟଙ୍କାରେ ବିକ୍ରି ହୋଇପାରୁଛି। ପୂର୍ବରୁ କୋରାପୁଟର କଫି, ମାଣ୍ଡିଆ, ସୁଆଁ, ହଳଦୀ ଓ ମାଣ୍ଡିଆ ଚିପ୍ସକୁ ବଜାରରେ ସଂଯୋଗ କରାଇଥିବା ଜିଲ୍ଲା ପ୍ରଶାସନ ଏବେ ଏହାର ଚାଷ, ପ୍ରକ୍ରିୟାକରଣ ଓ ବଜାର ସଂଯୋଗ ପାଇଁ ଯୋଜନା କରୁଥିବା କହନ୍ତି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅଖତାର ଓ କୃଷି ବୈଜ୍ଞାନିକ ପ୍ରଶାନ୍ତ ପରିଡ଼ା। କଳାଜିରା ଧାନକୁ ଆମେ ଅଲରେଡ଼ି ଆମେ ଯେଉଁ ଓରମାସ ତରଫରୁ ଯେଉଁ ପ୍ୟାକେଜିଂ କରିକି ଆମେ ସେଲ୍ କରୁଛୁ, ସେଟା ଆମର ଆଉଟଲେଟ୍ ସବୁରେ ବି ସେଲ୍ ହେଉଛି, ଆମାଜନ୍ ଉପରେ ବି ସେଟା ସେଲ୍ ହେଉଛି, ଆଉ ତା ସାଥିରେ ଆମର ଯେଉଁ ହର୍ଟିକଲଚରର ଡିପାର୍ଟମେଣ୍ଟର ଯେଉଁ ପ୍ଲାନ୍ ଅଛି, ଆଉ ଯେଉଁ ନାବାର୍ଡ଼ ସପୋର୍ଟେଡ୍ ପ୍ଲାନ୍ ଅଛି, ସେଇଠି ବି ଜୟପୁର ଆଉ ବୋରିଗୁମା ଆଉ କୋଟପାଡ଼ ଏରିଆରେ ଯେଉଁଠି ମାନେ ଆରୋମାଟିକ୍ ଧାନ ହେଉଛି, କାଳାଜିରା ଧାନ ହେଉ କିମ୍ବା ଅନ୍ୟ ଭେରାଇଟିର ଆମର ଯେଉଁ ଲୋକାଲ୍ ଧାନ ହେଉ, ତାହାକୁ ବି ପ୍ରମୋଟ୍ କରିବା ପାଇଁ ଆମେ ବିଗତ ସପ୍ତାହ ଗୋଟେ ଆମେ ନିଷ୍ପତ୍ତି ନେଇଛୁ। କଳାଜିରା ଗୋଟେ ଷ୍ଟାଟସ୍ରେ ପହଞ୍ଚିଛି ଯେଉଁଥିରେ କି ପପୁଲାରିଟି ମଧ୍ୟ ଆସିଛି, ଲୋକ ଡିମାଣ୍ଡ କରୁଛନ୍ତି, ଆଉ ବିଶେଷ କରି କଳାଜିରା ଚାଉଳ ବର୍ତ୍ତମାନ ଆମାଜନ୍ରେ ଆଭେଲେବୁଲ୍ ହେଉଛି, ବିଭିନ୍ନ ଫୋରମ୍ରେ ଲୋକମାନେ ତାକୁ ପାଉଛନ୍ତି, କିନ୍ତୁ ଯେତିକି ଡିମାଣ୍ଡ ରହିଛି ସେତିକି ପରିମାଣରେ ଆମ ପାଖରେ ପ୍ରଡ଼କ୍ସନ୍ ନାହିଁ କଳାଜିରାର। ପ୍ରଥମେ କରି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ କ୍ୱାଲିଟି ସିଡ୍, ଯେଉଁ ବିଶୁଦ୍ଧ ବିହନ କେମିତି ଭାବରେ ଆମେ ପ୍ରଡ଼କ୍ସନ୍ କରିପାରିବା, ଯେଉଁଥିରେ କି ଯେଉଁ ବିହନକୁ ନେଇକି ସେମାନେ ଚାଷ କଲେ ଅଧିକ ଅମଳ ପାଇପାରିବେ। ସାରା ପୃଥିବୀରେ ଧାନର ଆଦିଭୂମି ହେଉଛି କୋରାପୁଟ। ଏଠାରୁ ଉତ୍ପାଦିତ ଅନେକ କିସମର ଧାନ ସୃଷ୍ଟି କରିଛି ବିସ୍ମୟ, କିଏ ସ୍ୱାଦରେ ତ କିଏ ବାସ୍ନାରେ କରିଛି ମତୁଆଲା। କେଉଁ ପ୍ରଜାତିର ଭାତ ମିଠା ତ ଆଉ କେଉଁ ପ୍ରଜାତିର ଆକାର ମନଲୋଭା। ଏଭଳି ଆଉ ଏକ ନିଆରା କିସମ ହେଉଛି କଳାଜିରା। ଏହାର ଧାନ ସିନା କଳା, ହେଲେ ଚାଉଳ ଧଳା, ଜିରା ଭଳି ଆକାର ହୋଇଥିବାରୁ ନା ଏହାର କଳାଜିରା। କୋରାପୁଟର ଚାଷ କ୍ଷେତ୍ରରେ ଏକଦା ହସୁଥିବା କଳାଜିରା ସମୟକ୍ରମେ ଲୋପ ପାଇବାକୁ ବସିଥିଲା। ପଦ୍ମଶ୍ରୀ କମଳା ପୂଜାରୀ ଏ ପ୍ରଜାତିର ବିହନ ସାଇତି ରଖି ବଂଶ ବଢ଼ାଇବାରେ ଦେଇଛନ୍ତି ଅବଦାନ। 14 ବ୍ଲକରେ ଚାଷୀମାନେ ଏହାର ଉତ୍ପାଦନ କାମରେ ଲାଗିଛନ୍ତି। କଳା ଜିରାର ଅମଳ ବଢ଼ିଲେ ଏହା ପୁଣି ଚାଷ କ୍ଷେତକୁ ଫେରିବ ବୋଲି କହିଛନ୍ତି ଉତ୍ପାଦିକା ଦଳର ସଭ୍ୟା ରଶ୍ମିତା ବାଗ ଓ ସାମାଜିକ କର୍ମୀ ଜନ୍ମେଜ ରାଉତ। ସାର୍, କଳା ଜିରା ଧାନ ତ ଆମର ପୂର୍ବପୁରୁଷମାନେ କରିଯାଉଥିଲେ, ସେ ଧାନ କ'ଣ ମାନେ ଅଧିକ ଜାଗାରେ କମ୍ ଅମଳ ହେଉଛି, ସେଥିପାଇଁ ଲୋକ କରିବା ପାଇଁ ନାରାଜ ହେଉଛନ୍ତି, ଆଉ ଏବେ ତ ପ୍ରାୟ କିଏ କରୁନାହାନ୍ତି। ଯଦି ଆମର ସେ କଳାଜିରା ଧାନକୁ ଏବେ ଯେଉଁ ଧାନ ଚାଲିଛି ତାର ଯଦି ତାର ଅନୁସାରେ ଯଦି ରେଟ୍ ଦିଆଗଲେ ଆମେ କରିବା ପାଇଁ ସୁବିଧା ହେଇଥାନ୍ତା ଆଉ କରିଥାନ୍ତୁ। ଯଦି ସରକାର ଏଥିପ୍ରତି ଟିକେ ଗୁରୁତ୍ୱ ଦେବେ, ଧ୍ୟାନ ଦେବେ, ଏବଂ ବେସରକାରୀ ସଂସ୍ଥାମାନେ ବି ଧ୍ୟାନ ଦେବେ, ଲୋକମାନଙ୍କୁ ସଚେତନ କରାଇବେ କଳାଜିରା ଧାନ କରିବା ପାଇଁ, ଏବଂ ତାଙ୍କର ଏହା କରିବା ଦ୍ୱାରା ତାଙ୍କର ବି ବହୁତ ପ୍ରକାର ଜୀବିକା ବୃଦ୍ଧି ବି ହୋଇପାରିବ, ସେଥିପାଇଁ ସରକାର ଟିକେ ଧ୍ୟାନ ଦେବା ଦରକାର। ଧାନ ବିବିଧତାରେ ନିଆର ଯୋଗଦାନ ଦେଇଥିବା କୋରାପୁଟର କଳାଜିରା ଏବେ ଖାଦ୍ୟ ଥାଳିକୁ ମହକିତ କରିବ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।